କ'ଣ ଅଟେ ଓମ୍‌ର ଅର୍ଥ? କହନ୍ତି ଯେ ଓମ୍‌ର ଉଚ୍ଚାରଣରେ ବହୁତ ଶକ୍ତି ଅଛି। ଓମ୍‌ର ଉଚ୍ଚାରଣରେ ଆମ ଆଖପାଖରେ ଥିବା ଖରାପ ଶକ୍ତି ଭଲ ଶକ୍ତିରେ ପରିଣତ ହୋଇଯାଏ। ପରନ୍ତୁ ଓମ୍ କ'ଣ? କ'ଣ ଅଟେ ଏହାର ଅର୍ଥ? ଓମ୍‌କୁ ଅନାହତ ନାଦ କୁହନ୍ତି, ଯିଏ ପ୍ରତ୍ୟେକ ଲୋକଙ୍କ ଭିତରେ ଆଉ ଏ ବ୍ରହ୍ମାଣ୍ଡରେ ଗୁଞ୍ଜନ କରୁଛି। ଏହା ଗୁଞ୍ଜନ କରୁଥିବାର କୌଣସି କାରଣ ନାହିଁ। ସାଧାରଣତଃ କୌଣସି ଜିନିଷର ଧକ୍କାରେ ଧ୍ୱନି ଉତ୍ପନ୍ନ ହୋଇଥାଏ, କିନ୍ତୁ ଅନାହତକୁ ଉତ୍ପନ୍ନ କରାଯାଇ ପାରିବ ନାହିଁ। ଓମ୍ ତିନି ଅକ୍ଷର ମେଳରେ ଗଠିତ। ଅ, ଉ, ମ। ଏହା ମୂଳଧ୍ୱନି ଅଟେ, ଯିଏ ଆମର ଚାରିପଟେ ସବୁ ସମୟରେ ଉଚ୍ଚାରିତ ହେଉଅଛି। ଏହା ନାଭି, ହୃଦୟ, ଆଜ୍ଞା ଚନ୍ଦ୍ରକୁ ଜାଗରଣ କରେ। ଓମ୍‌ର ଚିନ୍ତନ ଓ ଜପରେ ଚିନ୍ତାରୁ ପୂରାପୂରି ମୁକ୍ତି ମିଳିଥାଏ। ଓମ୍‌ର ଜପ ଦ୍ୱାରା ମସ୍ତିଷ୍କ ଶାନ୍ତ ରୁହେ ଏବଂ ବହୁତ ଗୁଡ଼ିଏ ଶାରୀରିକ କଷ୍ଟ ଦୂର ହୁଏ। ଆପଣ ନଦୀ କୂଳରେ, ସମୁଦ୍ର କୂଳରେ କିମ୍ବା କୌଣସି ବନ୍ଦ କୋଠରୀରେ ଏହାକୁ ଧ୍ୟାନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତୁ। ଧ୍ୟାନ ଦିଅନ୍ତୁ, ବାହାରେ ଯେଉଁ ବହୁତ ଗୁଡ଼ିଏ ଶବ୍ଦ ହେଉଛି, ତାହା ଭିତରୁ ଗୋଟିଏ ଶବ୍ଦ ଏମିତି ଅଛି ଯିଏ ସଦାବେଳେ ହେଉଅଛି, ଯେମିତି ଉଡ଼ାଜାହାଜର ଶବ୍ଦ ଭଳି, ଫ୍ୟାନ୍‌ର ଶବ୍ଦ ଭଳି, ସୁନ୍‌ସାନ୍ ଜାଗାର ଶବ୍ଦ ଭଳି। ଏମିତି ଶରୀର ଭିତରେ ଶବ୍ଦ ହେଉଅଛି। ଧ୍ୟାନ ଦେଇ ଆଖି ବନ୍ଦ କରି ଏହି ଶବ୍ଦ ଶୁଣିବାକୁ ଚେଷ୍ଟା କରନ୍ତୁ। ଶୁଣିବାର ଇଚ୍ଛାଶକ୍ତି ଯେତେ ପ୍ରବଳ ହେବ, ଜାଣିପାରିବ ଯେ ଏହି ଶବ୍ଦ ଭିତରେ ବି ଅଛି। ଗୀତାର ଅଷ୍ଟମ ଅଧ୍ୟାୟ 12 ଓ 13 ଶ୍ଲୋକରେ ଭଗବାନ କହିଛନ୍ତି, ସର୍ବଦ୍ୱାରାଣି ସଂଯମଂ ମନୋ ହୃଦି ନିରୁଦ୍ଧ ଚ ମୂର୍ଧନ୍ୟାତ୍ମନ ପ୍ରାଣମାସ୍ତିତୋ ଯୋଗ ଧାରଣମ୍। ଉମିତ୍ତ୍ୱକାକ୍ଷରଂ ବ୍ରହ୍ମଂ ବାହ୍ୟରଶ୍ମାನುಸ್ಮರಣଂ ଚ ପ୍ରୟାତି ତେଜହେନ୍ଦୁ ସୟାତି ପରମଂ ଗତି। ଇନ୍ଦ୍ରିୟମାନଙ୍କ ସର୍ବଦ୍ୱାରା ରୁଦ୍ଧ କରି, ମନକୁ ହୃଦୟରେ ନିରୋଧ କରି, ନିଜର ପ୍ରାଣକୁ ପ୍ରାଣାୟାମ ଦ୍ୱାରା ମସ୍ତିଷ୍କରେ ରଖି ଯେଉଁମାନେ ଓମ୍ ଏକାକ୍ଷର ମନରେ ସ୍ମରଣ କରି ଦେଇ ଦେହ ତ୍ୟାଗ କରନ୍ତି, ସେମାନେ ପରମ ଗତି ଲାଭ କରନ୍ତି। ଅନ୍ୟ ଏକ କାରଣ ଅଛି। ପୌରାଣିକ କଥା ଅନୁସାରେ ସତ୍ୟଯୁଗର ଆରମ୍ଭରେ ଦେବଲୋକ ଉପରକୁ ଅସୁରମାନେ ଆକ୍ରମଣ କଲେ। ଅସୁରମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଦେବତାମାନେ ବ୍ରହ୍ମାଙ୍କୁ ପାଖକୁ ଗଲେ। ବ୍ରହ୍ମା କହିଲେ, ଏହି ବିପଦରୁ କେବଳ ନାରାୟଣ ହିଁ ବଞ୍ଚାଇ ପାରିବେ। ସମସ୍ତେ ମିଳି ନାରାୟଣଙ୍କ ଲୋକ ବୈକୁଣ୍ଠ ଧାମକୁ ଗଲେ। ସମସ୍ତେ ଏକା ସ୍ୱରରେ ନାରାୟଣକୁ ଡାକିଲେ, ନାରାୟଣ ରଖ। ଭଗବାନ ନାରାୟଣ ପ୍ରକଟ ହୋଇ ସବୁ କଥା ଜାଣି ଦେବତାମାନଙ୍କୁ କହିଲେ,
ତମେମାନେ ସମସ୍ତେ ଓମ୍ର ଉଚ୍ଚାରଣ କର। ଓମ୍ ଉଚ୍ଚାରଣ ଦ୍ୱାରା ତୁମମାନଙ୍କର ଶକ୍ତି ବଢ଼ିବ। ଓମ୍ ହେଉଛି ଶବ୍ଦ ବ୍ରହ୍ମ। ତୁମେମାନେ ଓମ୍କୁ ଆରାଧନା କର। ଦେବତାମାନେ ଓମ୍କୁ ଆରାଧନା କଲେ। ଓମ୍ ଶବ୍ଦ ରୂପୀ ନାରାୟଣ ପ୍ରକଟ ହୋଇ ଦେବତାମାନଙ୍କର ଦୁଃଖ ଶୁଣି କହିଲେ, ମୁଁ ତୁମ୍ଭମାନଙ୍କୁ ଶତ୍ରୁ କବଳରୁ ରକ୍ଷା କରିବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି ଯେ ସବୁ ମନ୍ତ୍ର ପୂର୍ବରୁ ମୋତେ ଉଚ୍ଚାରଣ କରାଯିବ। ଦେବତାମାନେ ଏହା ଶୁଣି ରାଜି ହୋଇଗଲେ। ଦେବତାମାନେ ସମସ୍ତେ ମିଶି ଓମ୍ ଓମ୍ ଉଚ୍ଚାରଣ କରି ଅସୁରମାନଙ୍କ ସହିତ ଯୁଦ୍ଧ କଲେ। ଓମ୍ ଶବ୍ଦ ରୂପୀ ଭଗବାନଙ୍କ ବଳରେ ବଳୀୟାନ ହୋଇ ଦେବତାମାନେ ଅସୁରମାନଙ୍କ ଠାରୁ ବିଜୟ ପ୍ରାପ୍ତ କଲେ। ସେହି ଦିନଠାରୁ ସବୁ ମନ୍ତ୍ରର ଆରମ୍ଭରୁ ଓମ୍ର ଉଚ୍ଚାରଣ କରାଯାଏ। ହରି ଓମ୍ ତତ୍ସତ୍। ଜୟ ଶ୍ରୀ ରାଧେ।